ଝାରସୁଗୁଡ଼ା ବାସୀ ଦୀର୍ଘ ଚବିଶ ବର୍ଷ ଭିତରେ ଇଏ ନବୀନ ପଟ୍ଟନାୟକ ସରକାର ଦ୍ୱାରା ଏବଂ ପନ୍ଦର ବର୍ଷ ଯିଏ ଲଗାତାର ଭାବରେ ବିଧାୟକ ଥିଲେ ତାଙ୍କ ଦ୍ୱାରା ଯେତିକି ଅନ୍ୟାୟର ଶିକାର ହୋଇଛନ୍ତି ଲୋକେ ନିଜେ ବୁଝିଛନ୍ତି ଏ କ'ଣ କରିଛି। ଆଜି ଚବିଶ ବର୍ଷରେ ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ ନାହିଁ। ଚବିଶ ବର୍ଷ ସରକାରରେ ଝାରସୁଗୁଡ଼ା ସହରର ପ୍ରାଣ କେନ୍ଦ୍ର କୁହାଯାଉଥିବା ମଙ୍ଗଲ ବଜାର ହସ୍ପିଟାଲକୁ ସରକାର ବନ୍ଦ କରିଦେଲେ। ତତ୍କାଳୀନ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଅରବାନ୍ ସିଏସ୍ସି କରାହେବ, ଆଜି ସେ ହସ୍ପିଟାଲ ଆଜି ଯାଏ ଖୋଲିଲା ନାହିଁ। ଝାରସୁଗୁଡ଼ା ଆଜି ପ୍ରଦୂଷଣର ସହର ହୋଇଯାଇଛି। ସରକାରୀ ପ୍ରୋତ୍ସାହନରେ କିଛି ସରକାରୀ ଦଳର କିଛି ମୁଷ୍ଟିମେୟ ବେପାରୀ ଝାରସୁଗୁଡ଼ାକୁ ଆସ ଗଦାରେ ପରିଣତ କରିଛନ୍ତି। ସାଧାରଣ ଲୋକଙ୍କର ଏଠି ମୌଳିକ ସମସ୍ୟାର ସମାଧାନ ହେଉନି। ଇଏ ଦେଖନ୍ତୁ, ଇଏ ନାଳ, ଏଇଟା ହେଉଛି ନାଳ ଝାରସୁଗୁଡ଼ାର ଛଅ ନମ୍ବର ୱାର୍ଡ଼ର, କେବେ ନାଳ ସଫା ହୁଏ ନାହିଁ। ଏଠି ରାସ୍ତା ନାହିଁ, ଲୋକଙ୍କର ପିଇବା ପାଣିର ସୁବିଧା ନାହିଁ, ଗାଧୋଇବା ପାଣିର ସୁବିଧା ନାହିଁ। ଇଏ ହେଉଛି ଝାରସୁଗୁଡ଼ା ସହର।